ସେ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ କିଛି ଦେଇପାରିବି ନାହିଁ, କ୍ଷମା କରିବେ। ଯେହେତୁ ଆମକୁ ମାନ୍ୟବର ଅଦାଲତ ଅର୍ଡ଼ର ଦେଇଛନ୍ତି ଆମେ ସେଇଠି ପ୍ରେଜେଣ୍ଟ ରହିବା ପାଇଁ, ତେଣୁକରି ଆମେ ପ୍ରେଜେଣ୍ଟ ରହିବୁ। ଯାହା ଆମର ସିନିୟର କାଉନସିଲ ମାନଙ୍କ ସାଙ୍ଗରେ ଯାହା ଆମେ ଡିସ୍କସନ କରିକି ଫର୍ଦର ଆମେ ପ୍ରୋସିଡ କରିବୁ। ସେ ବିଷୟରେ କ୍ଷମା କରିବେ, ସେ ବିଷୟରେ ମୁଁ କୌଣସି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇପାରିବି। ଯାହା ସେ ବିଷୟରେ ସବୁ ଅଲରେଡି ରେକର୍ଡରେ ଅଛି, ଯାହା ଆମେ ଦବା କଥା ଅଲରେଡି ରେକର୍ଡରେ ଦେଇଛନ୍ତି। ସିଏ ତାଙ୍କର ଦେବେ ଆଜ୍ଞା, ତା ଦେହରେ ଆମର କିଛି ଭୂମିକା ନାହିଁ। ଦେଖନ୍ତୁ, ଆଉ ମୁଁ ଆ ପରେ ଆଉ କୌଣସି କଥା କହିପାରିବିନି। ମୋତେ ଦୟାକରି ଆପଣ କୌଣସି ପ୍ରଶ୍ନ କରନ୍ତୁ ନାହିଁ। ନୋ କମେଣ୍ଟସ। ସେ ବିଷୟରେ ମୁଁ କୌଣସି ରିଗାର୍ଡିଂ ଦ କେସ୍ ଆଇ କ୍ୟାନ୍ ନଟ୍ ଟେଲ୍ ୟୁ ଏନିଥିଂ, କୌଣସି ପ୍ରକାର କହିପାରିବି ନାହିଁ। ଥ୍ୟାଙ୍କ ୟୁ।